ସୁନାବେଶରେ ସୁନା ପ୍ରତିଯୋଗିତାର ପ୍ରଶ୍ନ ନମ୍ବର ତିନିକୁ। ଏ ପ୍ରଶ୍ନ ନମ୍ବର ତିନି ରହିଛି, ସୁନାବେଶର ଅନ୍ୟ ନାମ କ'ଣ? ପୁଣି ଥରେ ରଖୁଛୁ, ପ୍ରଶ୍ନ ନମ୍ବର ତିନି ହେଉଛି, ସୁନାବେଶର ଅନ୍ୟ ନାମ କ'ଣ? ଅପସନ୍ ଏ ସାନ ତଡ଼ାଉ, ଅପସନ୍ ବି ବଡ଼ ତଡ଼ାଉ, ଅପସନ୍ ସି ମହାରାଜା, ଅପସନ୍ ଡି ଥାଟ ରାଜା। ପୁଣି ଥରେ କହୁଛୁ ଯେ ପ୍ରଶ୍ନ ନମ୍ବର ତିନି ରହିଛି, ସୁନାବେଶର ଅନ୍ୟ ନାମ କ'ଣ? ଅପସନ୍ ଏ ସାନ ତଡ଼ାଉ, ଅପସନ୍ ବି ବଡ଼ ତଡ଼ାଉ, ଅପସନ୍ ସି ମହାରାଜା, ଆଉ ଅପସନ୍ ଡି ଥାଟ ରାଜା। ଏ ପ୍ରଶ୍ନର ଉତ୍ତର ଆପଣ ଅର୍ଗସ୍ ଆପ୍ ମାଧ୍ୟମରେ ଦିଅନ୍ତୁ। ଯଦି ଆପଣ ଅର୍ଗସ୍ ଆପ୍ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଗୁଗଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରନ୍ତୁ ଅର୍ଗସ୍ ଆପ୍, ଏବଂ ତତ୍ସହିତ ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଖିମ୍ଜି ଆଉ ଅର୍ଗସ୍ର ପ୍ରୟାସରେ ଏହି ସ୍ୱର୍ଣ୍ଣ ପ୍ରତିଯୋଗିତା ଆୟୋଜନ କରାଯାଉଛି, ଏବଂ ଆପଣମାନେ ଅର୍ଗସ୍ ମାଧ୍ୟମରେ ସୁନାବେଶ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏବଂ ସୁନା ମୋହର ଜିତିବାର ମଧ୍ୟ ସୌଭାଗ୍ୟ ହାସଲ କରନ୍ତୁ।